ବହୁତ ବର୍ଷରେ ଆମେ ବାହୁଡ଼ାରେ ଆସିଛୁ ହୋଟେଲକୁ ଖାଇବା ପାଇଁ, ଜୟପୁର ଆସିଥିଲୁ ବୁଲିବା ପାଇଁ ବହୁତ ବର୍ଷରେ, ସେଥିପାଇଁ ବ୍ଲଗ୍ କରିନଥିଲୁ। ଏପଟୁ ବ୍ଲଗ୍ ଷ୍ଟାର୍ଟ କରୁଛୁ, ଏବେ ବର୍ଷା ଛାଡ଼ିଯାଇଛି। ଏ ଦୁଇ ଜଣ ବୁକଡ଼ ବସିଛନ୍ତି ଖାଇବା ପାଇଁ, ସକାଳୁ ଖାଇପାରୁନଥିଲୁ ବୋଲି। ଆମର ସକାଳୁ ଆସିବାର ଥିଲା, କିନ୍ତୁ ଏତେ ବର୍ଷା ପବନ ହେଉଥିଲା ଯେ ଆସିପାରିଲୁନି। ତା'ପରେ ତଥାପି ବାଧ୍ୟ ହୋଇକି 11ଟା ବେଳକୁ ଆସିଲୁ। ଏଠି ପହଞ୍ଚୁ ପହଞ୍ଚୁ 12:30 ହେଇଗଲା। ଟିକେ ସପିଂ କରିସାରିଲା ପରେ ଏଠି ଖାଇବାକୁ ବସିଛୁ। ପ୍ଲେଟ୍ ଥୁଆ ହେଇଗଲାଣି, ଖାଲି ଖାଇବେ। ମୁହଁ ଶୁଖିଯାଇଛି ନ ଖାଇକି, ଖାଇସାରିଲା ପରେ ଗୋଟେ ସତେଜ ଦେଖା ହେବ। ତା'ପରେ ଟିକେ ରଥ ଦାଣ୍ଡ ବୁଲିଦେଇକି ଟିକେ ସପିଂ କରିଦେଇ ଆମେ ଘରକୁ ଯିବୁ। ଚାଲି ଚାଲିକି ଅବସ୍ଥା ଆସିଲ କେମିତି ଫିଲହାଲ ତ ପାମ୍ପଡ଼ ଆସିଗଲା ଆଉ ସାଲାଡ଼ ଆସିଗଲା। ଭଲ ଲାଗୁଛି, ଏବେ ଏତେ ଭୋକ ଲାଗୁଛି, ଯାହା ବି ନାହିଁ ଭଲ ଲାଗିବ ଏବେ। ଓକେ, ଦିଦିଙ୍କ ଭେଜ୍ ବିରିୟାନୀ ଖାଇ ଦେଉଛି। ବାସ ଏବେ ବିରିୟାନୀ ଉପରେ ଖାଲି ପଡ଼ିଯିବାର ଅଛି, ଆଉ କିଛି ନାହିଁ।
आमर अबे सब शॉपिंग सरी गला खाली चूड़ी जिन लेखा किणिलु फाइनली आम जा घर को आम जा घर को पूरा संध्या हो गला घर पूरा दजिया